ଜୟ ଜଗନ୍ନାଥ। ଭଲ କରିନା ବୁହାରେ ନାଉରୀ ଝିଅକୁ ମାଡ଼ୁଛି ଡର, ଗଡ଼ ଗଡ଼ ଲୋକେ ଚାହିଁ ବସିଥିବେ ଝିଅ ଯିବ ଶାଶୁଘର। ଉକ୍ତିର କହିବାର ଅଛି କି ଆଜି ଯେଉଁ ମହାପୁରୁଷଙ୍କ ବିଷୟରେ ମୁଁ କହିବାକୁ ଚାହୁଁଛି, ତାଙ୍କର ଏକ ସୁନ୍ଦର ଗଳ୍ପ ଯାହା ହୃଦୟସ୍ପର୍ଶୀ ମର୍ମସ୍ପର୍ଶୀ ଅଛି। ସେଇ ଆମର କବି ଲେଖକ ଜଣେ ବିପ୍ଳବୀ କବି ଭାବରେ ବେଶ ପରିଚିତ ଓଡ଼ିଶାର ପୁରପଲ୍ଲୀରେ। ନାମ ତାଙ୍କର ଗୋଦାବରୀଶ ମିଶ୍ର। ତାଙ୍କର ଏହି ଆଉ ଏକ କବିତା ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି ଉଠେ ତାନ୍ତ୍ରିକ ମନ୍ତ୍ର ସାଧକ ଜାଗ୍ରତ ପୁରବାସୀ। ଏହିଭଳି ବହୁତ ସାରି ତାଙ୍କର ବିପ୍ଳବିକ ଚିନ୍ତାଧାରାର ଯେଉଁ କବିତା, ଗଳ୍ପ, ପ୍ରବନ୍ଧ, ଉପନ୍ୟାସିକ ଏହିସବୁ ଲିଖନୀରୁ ସିଏ ଓଡ଼ିଶା ଭାଷା ସାହିତ୍ୟରେ ଏକ ଅବିସ୍ମରଣୀୟ କୀର୍ତ୍ତି ଭାବରେ ଆମକୁ ଏକ ଅମୂଲ୍ୟ ଗ୍ରନ୍ଥ ସବୁ ପ୍ରଦାନ କରିଛନ୍ତି। ଯଦି ଆମେ ଓଡ଼ିଶାର ଭାଷା ସାହିତ୍ୟ ବିଷୟରେ କହିବା ତ ଫକୀରମୋହନ ସେନାପତି, ଯାହାକୁ ଆମେ ବ୍ୟାସକବି ଭାବରେ କହୁ କି ବ୍ୟାସକବି ଫକୀରମୋହନ ସେନାପତିଙ୍କୁ ଯଦି ଆମେ ଭୁଲିଯିବା, ତାଙ୍କର ରଚିତ ଯେମିତି ରେବତୀ, ଲକ୍ଷ୍ମା, ଛଅମାଣ ଆଠଗୁଣ୍ଠ ଏମିତି ବହୁତ କାଳଜୟୀ ଗଳ୍ପ ଆଉ ଉପନ୍ୟାସ ଯାହା ଆଜି ବି ପ୍ରତି ଓଡ଼ିଶାର ହୃଦୟରେ, ପ୍ରତି ଓଡ଼ିଶାର ପ୍ରାଣରେ ଭରିଦିଏ ଅସ୍ମିତାର ସେହି ପୁଲକ। ଆଜି ଓଡ଼ିଶା ସାହିତ୍ୟ, ଓଡ଼ିଶା ଭାଷା ଆଜି ଅଣ ଓଡ଼ିଆଙ୍କର ହାତରେ। ଆମର ଭାଷା ଜ୍ଞାନ ନଥିବା ସେଇ ମହାନ ବ୍ୟକ୍ତିମାନେ କାନ୍ତକବି ଲକ୍ଷ୍ମୀକାନ୍ତ କହିବା ବଦଳରେ ସେ କଣ୍ଠକବି ଲକ୍ଷ୍ମୀକାନ୍ତ କହିଦେଉଛନ୍ତି। ବନ୍ଦେ ଉତ୍କଳ ଜନନୀକୁ ଗାଇବା ପାଇଁ ସେ କୁଣ୍ଠାବୋଧ କରୁଛନ୍ତି, ଯାହା ଆପଣମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ ଜାଣିପାରୁଛନ୍ତି। ତାପରେ ବେଶୀ ଚର୍ଚ୍ଚା କରିବା ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ। ତ ସେଥିପାଇଁ ଆଜି ତାଙ୍କର ଏକ ବହୁତ ଏକ ହୃଦୟ ବିଦାରକର ଗୋଟେ ଗଳ୍ପ, ଯାହା ପ୍ରତି ଓଡ଼ିଶାର ପ୍ରାଣରେ ଭରିଦିଏ ତାର ସେ ମର୍ମସ୍ପର୍ଶୀ ଆଉ ହୃଦୟସ୍ପର୍ଶୀ ଗଳ୍ପଟି। ତାଙ୍କର ଯାହା ଆମେ ବିଗତ ଦିନରେ ଟେଲିଫିଲ୍ମ ମାନଙ୍କରେ ଆମେ ତାକୁ ଦେଖିଥାଉ, କିନ୍ତୁ ଏବେ ବିଭିନ୍ନ ପ୍ରକାର ଚ୍ୟାନେଲ ମାଧ୍ୟମରେ ଯାହା ଆମର ମାନେ ଯେମିତି କ'ଣ ଆମେ ତାକୁ କହୁଛନ୍ତି, ଆମର କେବୁଲ ମାଧ୍ୟମରେ ବିଭିନ୍ନ ପ୍ରକାର ଚ୍ୟାନେଲ ଆସୁଛି। କିନ୍ତୁ ସେଇ ଯେଉଁ ଚ୍ୟାନେଲ ଯେଉଁଟା ଆମର ଡିଡି ଓଡ଼ିଆରେ ସଦାବେଳେ 4ଟା ବେଳେ ହେଉ କି 8ଟା ବେଳେ ହେଉ, ସନ୍ଧ୍ୟା ମାନେ 8ଟା ବେଳେ ହେଉ, ତ ସେଇ ସମୟରେ ବାଜିଥାଏ ସେଇଭଳି ଏକ କ୍ଷୁଦ୍ର କ୍ଷୁଦ୍ର ଗଳ୍ପ, ଯାହା ସମସ୍ତଙ୍କୁ ଭଲ ଲାଗିଥାଏ ଏବଂ ସମାଜ ପାଇଁ ଏକ ପ୍ରେରଣା ଯୋଗାଇଥାଏ। ସେଇଭଳି ଏକ ସୁନ୍ଦର ଗଳ୍ପ ମାଗୁଣୀର ଶଗଡ଼। ଦେଖନ୍ତୁ, ଏ ଯେଉଁ ମାଗୁଣୀର ଯେଉଁ ଶବ୍ଦଟି ଅଛି, ଆମେ ମାଗୁଣୀକୁ ହଟେଇଦେବା, କିନ୍ତୁ ଶଗଡ଼ ଉପରେ ଆମେ ଟିକେ ବିଶେଷ ଆଲୋଚନା କରିବା। ଏ ଶଗଡ଼ଟି କ'ଣ? ଆପଣମାନେ ଏବେ ଯେଉଁ ସମୟ ହେଇଛି, ଆପଣମାନେ ଦେଖିପାରୁଥିବେ ଯେ ଶଗଡ଼ କ'ଣ, ଲୋକ କ'ଣ ଏବେ ନୂଆ ପିଢ଼ି ତାହା ଜାଣିପାରିବେ ନାହିଁ। କାହିଁକି ଜାଣିପାରିବେ ନାହିଁ? ଆଉ ମୁଁ ବି କହୁଛି, ମୁଁ ଯେତେବେଳେ ଆମେ 6 ବର୍ଷ 7 ବର୍ଷ ହେଇଥାଏ, ପାଖରେ ଜଣେ ଦାଦାଙ୍କର ଗୋଟେ ଶଗଡ଼ ଥାଏ। ସେ ପୁଣି ମାନେ ଘରର ଓଳି ତଳେ, ଚାଳ ଘର ଥାଏ, ଚାଳ ଘରର ଓଳି ତଳେ ସେ ସବୁ ପଡ଼ିକି କ'ଣ ହୁଏ, ସାଇଜ୍ ହେଇକି ଥାଏ। ତାଙ୍କର ବର୍ଷରେ ପାଖାପାଖି 2 ମାସ ରଖନ୍ତି। କାହିଁକିନା ସେ 2 ମାସରେ କ'ଣ କରନ୍ତି, ତାକୁ ସେ ସଜାଡ଼ିକି ଖତ କାମରେ ଲଗାନ୍ତି। ମାନେ ବିଲକୁ ତାଙ୍କର ଖତ ଯେଉଁ ଆମର ଅଛି, ଖତ ନେଇକି ବିଲରେ ପକାନ୍ତି। କିନ୍ତୁ ଆମେ ଫିଲ୍ମରେ ଦେଖିପାରୁଛନ୍ତି ବିଜୟ ମହାନ୍ତିଙ୍କର ସେଇ ଏକ ବହୁତ ପୁରୁଣା, ଯଦି ଆମେ ମନେ ପକାଇବା, ରୂପା ଶଗଡ଼ିରେ ସୁନା କନିଆ, ଯାହାକି ଶଗଡ଼ର ମହତ୍ତ୍ୱ ବି ସେତେବେଳେ ବୁଝେଇଥାଏ। ଏହିସବୁ ଶଗଡ଼ ଆଉ ସେ ମାଗୁଣୀ, ଏଇ ମାଗୁଣୀର ଶଗଡ଼ ଯେ କେତେ ହୃଦୟ ବିଦାରକ, ତାହା ଆପଣମାନେ ତାଙ୍କର ଏଇ ମୋର ଉପସ୍ଥାପନ ଦ୍ୱାରା ଆପଣମାନେ ବି ଜାଣିପାରିବେ।